ହ୍ୟାଲୋ ଷ୍ଟୁଡେଣ୍ଟସ୍ ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓରେ ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଭାରତରେ ସଂଘୀୟ ବ୍ୟବସ୍ଥା ଏହି ବିଷୟରୁ କେତେଗୁଡ଼ିଏ ଶୂନ୍ୟ ସ୍ଥାନ ପୂରଣ କର ପ୍ରଶ୍ନର ଉତ୍ତର ଦେଖିବା ମୋ ସହିତ ତୁମେମାନେ ମଧ୍ୟ ପ୍ରଶ୍ନକୁ ଏକା ସାଙ୍ଗରେ ପଢ଼ିବ ଏବଂ ଉତ୍ତର ଦେବା ପାଇଁ ଚେଷ୍ଟା କରିବ ଦେଖିବା କେତୋଟି ପ୍ରଶ୍ନ ଉତ୍ତର ତୁମେ ଦେଇପାରୁଛ আউ যদি চাইব কমেন্টস মাধ্যম উত্তর দিলে আজর ভিডিও কু আর প্রথমে দেখ এক নম্বর প্রশ্ন এক নম্বর প্রশ্ন কেস রাষ্ট্রের ক্ষমতা কেন্দ্রীকরণ হয়ে থাকে ডেস রাষ্ট্রের ক্ষমতা কেন্দ্রীকরণ হয়ে থাকে অর্থাৎ গোটিয়ে কেন্দ্রে বা গোটি জনক হাতের ক্ষমতা কেন্দ্রীভূত হয়ে থাকে ডেস রাষ্ট্রের ক্ষমতা কেন্দ্ৰিকৰণ হৈ থাকে ঠিক উত্তৰটি কণ হ'ব ঠিক উত্তৰ হ'ব ঐকিক ৰাষ্ট্ৰ ত'লে এক নম্বৰ উত্তৰ এটা ঐকিক ৰাষ্ট্ৰ ঐকিক ঐকিক ৰাষ্ট্ৰৰে ক্ষমতা কেন্দ্ৰিকৰণ হৈ থাকে দুই নম্বৰ প্ৰশ্ন দেখিবা এক ৰাষ্ট্ৰ একচৰকাৰ ডেছ ৰাষ্ট্ৰৰ লক্ষণ অটে এক ৰাষ্ট্ৰ একচৰকাৰ ডেছ ৰাষ্ট্ৰৰ লক্ষণ অটে ক' ৰাষ্ট্ৰ কেতিয়াকৈ পাৰিব এক ৰাষ্ট্ৰ একচৰকাৰ ডেছ ৰাষ্ট্ৰৰ লক্ষণ অটে এটা মধ্যে উত্তর হব ঐকিক এক রাষ্ট্র এক সরকার ঐকিক রাষ্ট্র লক্ষণটি তাপরে দেখা তিন নম্বর প্রশ্ন ইংলন্ড এক ডেস রাষ্ট্র ইংল্ড এক ডেস রাষ্ট্র কণ উত্তর হব এটা ঐকিক হব ইংল্ড এক ঐকিক রাষ্ট্র চারি নম্বর প্রশ্ন দেখা রাষ্ট্রসংঘ বা ফেডেরেসন শব্দটি লাটিন শব্দ ডেস রু আনিত রাষ্ট্রসংঘ ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆନିତ କେତେଜଣ କହିପାରିବେ ଏଇଟା ଆଗରୁ ବି ପଢ଼ା ହେଇଛି ଉତ୍ତର ଫଡ଼ସ୍ କ'ଣ ଉତ୍ତର ଫଡ଼ସ୍ ରାଷ୍ଟ୍ରସଂଘ ବା ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦ କେଉଁଥିରୁ ଫଡ଼ସ୍ରୁ ଆନିତ ଓକେ ତାପରେ ଦେଖିବା ପାଞ୍ଚ ନମ୍ବର ପ୍ରଶ୍ନ ପାଞ୍ଚ ନମ୍ବର କେତେ ଜଣ ଜାଣିଛନ୍ତି ଲାଟିନ୍ ଶବ୍ଦ ଫଡ଼ସ୍ର ଅର୍ଥ ଡେଶ ଲାଟିନ୍ ଶବ୍ଦ ଫଡ଼ସର ଅର୍ଥ ଡେସ୍ କ'ଣ ହେବ ଫଡ଼ସ୍ର ଅର୍ଥ କ'ଣ କିଛି ପିଲା ଜାଣିଛନ୍ତି କୁହ ଦେଖିବା ଫଡ଼ସ୍ର ଅର୍ଥ କ'ଣ ଫଡ଼ସର ଅର୍ଥ ହେଉଛି ରାଜିନାମା ବା ଚୁକ୍ତି ରାଜିନାମା ବା ଚୁକ୍ତି ରାଜିନାମା ବା ଚୁକ୍ତି ଫଡ଼ସ୍ ଶବ୍ଦର ଅର୍ଥ ରାଜିନାମା ବା ଚୁକ୍ତି ଛଅ ନମ୍ବର ପ୍ରଶ୍ନ ଦେଖିବା ଡେସ୍ ପୃଥିବୀର ପ୍ରଥମ ସଂଘୀୟ ରାଷ୍ଟ୍ର ଡେସ୍ ପୃଥିବୀର ପ୍ରଥମ ସଂଘୀୟ ରାଷ୍ଟ୍ର ঠিক উত্তর কন হব ডিব্বী প্রথম সংঘীয় রাষ্ট্র কে চেষ্টা কর উত্তর হব যুক্তরাষ্ট্র আমেরিকা কণ যুক্তরাষ্ট্র আমেরিকা যুক্তরাষ্ট্র আমেরিকা পৃথিবী প্রথম সংঘীয় রাষ্ট্র আকুয়ে উপরক নেওয়া তা দেখা সাত নম্বর প্রশ্ন কী ডেস রাষ্ট্রের ড্ররে শাসন ক্ষমতা কেন্দ্র ও রাজ্য মধ্যে বন্টন হয়ে থাকে ডেস রাষ্ট্রের শাসনতা কেন্দ্ৰ আৰু ৰাজ্য মধ্য বণ্টন হৈ থাকে কণ উত্তৰ হ'ব ঠিক উত্তৰ হ'ব কণ কণ উত্তৰ হ'ব ঠিক হ'ব সংঘিয় ঠিক উত্তৰ কণ হ'ব সংঘী সংঘিয় ৰাষ্ট্ৰৰে শাসন ক্ষমতা কেন্দ্ৰ আৰু ৰাজ্য মধ্য বণ্টন হৈ থাকে অকে তাৰপৰা দেখিবা আঠ নম্বৰ প্ৰশ্ন দেখিবা আঠ নম্বৰ প্ৰশ্নৰে কণ অঁ ଲିଖିତ ଡେସ୍ ହେଉଛି ରାଷ୍ଟ୍ରସଂଘର ଏକ ଅତ୍ୟାବଶ୍ୟକ ଉପାଦାନ ଲିଖିତ ଡେସ୍ ହେଉଛି ରାଷ୍ଟ୍ରସଂଘର ଏକ ଅତ୍ୟାବଶ୍ୟକ ଉପାଦାନ କ'ଣ ଉତ୍ତର ହେବ ଲିଖିତ ଡେସ୍ ହେଉଛି ରାଷ୍ଟ୍ରସଂଘର ଏକ ଅତ୍ୟାବଶ୍ୟକ ଉପାଦାନ କ'ଣ ଉତ୍ତର ହେବ ଠିକ ଉତ୍ତର ହେବ ସମ୍ବିଧାନ କ'ଣ ହେବ ସମ୍ବିଧାନ ଲିଖିତ ସମ୍ବିଧାନ ଆମର ଭାରତର ଯେମିତି ଲିଖିତ ସମ୍ବିଧାନ ହେଉଛି ତା ରହିଛି ସେମିତି ଲିଖିତ ସମ୍ବିଧାନ ଉତ୍ତର ହେବ ସମ୍ବିଧାନ ଲିଖିତ ସମ୍ବିଧାନ ହେଉଛି ରାଷ୍ଟ୍ର ସଂଘର ଏକ ଅତ୍ୟାବଶ୍ୟକ ଉପାଦାନ ତାପରେ ନଅ ନମ୍ବର ଦେଖିବା ନଅ ନମ୍ବରରେ କ'ଣ ଅଛି ବାସ୍ତବ ସଂଘୀୟ ରାଷ୍ଟ୍ର ବଳକା କ୍ଷମତା ଡେସ୍ ହାତରେ ନ୍ୟସ୍ତ ଥାଏ ବାସ୍ତବ ସଂଘୀୟ ରାଷ୍ଟ୍ର ଏଇଟା ରାଷ୍ଟ୍ରରେ ହେବ ବାସ୍ତବ ସଂଘୀୟ ରାଷ୍ଟ୍ରରେ ବଳକା କ୍ଷମତା ଦେଶ ହାତରେ ନ୍ୟସ୍ତ ଥାଏ କ'ଣ ହେବ ଠିକ ଉତ୍ତରଟି ହେବ ଏଇଠି ରାଜ୍ୟ ସରକାର କ'ଣ ହେବ ରାଜ୍ୟ ସରକାର ବାସ୍ତବ ସଂଘୀୟ ରାଷ୍ଟ୍ରରେ ବଳକା କ୍ଷମତା রাজ্য সরকার হাতরে নিয়স্ত বাস্তব সংঘীয় রাষ্ট্র বড়কা ক্ষমতা ডেস হাতরে নস্ত থাই বা্তবসংঘীয় রাষ্ট্র বড় কা ক্ষমতা ডে হাতের নিস্ত থাই সরি ভুলে গলা কেন্দ্র সরকার উত্তব ক বড়কা ক্ষমতা ঠিক অ্যা ঠিক বাব সাষ্ট্র বড়কা রাজ্য সরকার হাতের বা্তব বড়কা ক্ষমতা সরকার হাতের ঠিক আছে দশ নম্বর বড়কা বা অবশিষ্ট ক্ষমতা ডেস হাতের ন্যস্ত ভারতের বড়কা বা অবশিষ্ট ক্ষমতা ডেস হাতের ন্যস্ত ভারতের বড়কা বা অবশিষ্ট ক্ষমতা ডেস হাতের ন্যস্ত এইটা এইটা ঠিক কেন্দ্র সরকার ভারতের ବଳକା ବା ଅବଶିଷ୍ଟ କ୍ଷମତା କେନ୍ଦ୍ର ସରକାର ହାତରେ ନ୍ୟସ୍ତ କିନ୍ତୁ ବାସ୍ତବ ସଂଘୀୟ ରାଷ୍ଟ୍ର ଏଇ ଯେଉଁ ନଅ ନମ୍ବର ଅଛି ବାସ୍ତବ ସଂଘୀୟ ରାଷ୍ଟ୍ର ବଳକା କ୍ଷମତା ରାଜ୍ୟ ସରକାର ହାତରେ ନ୍ୟସ୍ତ ଥାଏ ଏଇଟା ବାସ୍ତବ ସଂଘୀୟ ଆଉ ଭାରତର ବଳକା ଅବଶିଷ୍ଟ କ୍ଷମତା କେଉଁଠି ଅଛି ନା କେନ୍ଦ୍ର ସରକାର ହାତରେ ନ୍ୟସ୍ତ ଏଗାର ନମ୍ବର ପ୍ରଶ୍ନ ସମ୍ବିଧାନର ଡେସ୍ ଧାରା ଅନୁସାରେ ଭାରତ ହେଉଛି ରାଜ୍ୟମାନଙ୍କ ଏକ ସମ୍ମିଳନୀ ସମ୍ବିଧାନର ଡେସ୍ ଧାରା ଅନୁସାରେ ସମ୍ବିଧାନର ଡେସ୍ ଧାରା ଅନୁସାରେ ଭାରତ ହେଉଛି ରାଜ୍ୟମାନଙ୍କ ସମ୍ମିଳନୀ କେଉଁ ଧାରାରେ ପ୍ରଥମ ଧାରାରେ ଏଇଠି ଉତ୍ତର ହେବ କ'ଣ ପ୍ରଥମ ଧାରାରେ ଏକ ନମ୍ବର ଧାରାରେ ସମ୍ବିଧାନର ପ୍ରଥମ ଧାରା ଅନୁସାରେ ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମ୍ମିଳନୀ ତାପରେ ଦେଖିବା ବାର ନମ୍ବର ପ୍ରଶ୍ନ ଭାରତ ସମ୍ବିଧାନର ପ୍ରଥମ ଧାରା ଅନୁସାରେ ଭାରତ ରାଜ୍ୟମାନଙ୍କର ଏକ ଡେସ୍ ଭାରତ ରାଜ୍ୟମାନଙ୍କ ଡେସ୍ ଏଗାର ନମ୍ବର ଏଇଟା ପଡ଼ିଥିଲେ ରାଜ୍ୟମାନଙ୍କ ଏକ କ'ଣ ସମ୍ମିଳନୀ ଏଇଠି ସମ୍ମିଳନୀ ଲେଖା ହେଇଛି ସେଇ ପ୍ରଶ୍ନଟି ଏଇଠି ହେଇଯାଉଥିଲେ ଭାରତ ସମ୍ବିଧାନର ପ୍ରଥମ ଧାରା ଅନୁସାରେ ଭାରତ ରାଜ୍ୟମାନଙ୍କର ଏକ ଡେସ୍ ଅଟେ କ'ଣ ଉତ୍ତର ହବ ସମ୍ମିଳନ ହେବ ଠିକ ଅଛି ତାପରେ ଦେଖିବା ତେର ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି ତେର ନମ୍ବର ପ୍ରଶ୍ନ ତେର ନମ୍ବର ପ୍ରଶ୍ନ ଭାରତ ସମ୍ବିଧାନର ଡେସ୍ ପରିଚ୍ଛେଦରେ ଶାସନ କ୍ଷମତା ବଣ୍ଟନ ହୋଇଛି ଭାରତ ସମ୍ବିଧାନର ଡେଶ ପରିଚ୍ଛେଦରେ ଶାସନ କ୍ଷମତା ବଣ୍ଟନ ହୋଇଛି କୋଉଥିରେ ସପ୍ତମ ପରିଚ୍ଛେଦରେ କ'ଣ ହେବ ସପ୍ତମ ପରିଚ୍ଛ ସପ୍ତମ ଏଇଠି ଉତ୍ତର ତାହେଲେ ହେବ ସପ୍ତମ ଭାରତ ସମ୍ବିଧାନର ସପ୍ତମ ପରିଚ୍ଛେଦରେ ଶାସନ କ୍ଷମତା ବଣ୍ଟନ ହୋଇଛି ତାପରେ ଦେଖିବା ଚଉଦ ନମ୍ବର ପ୍ରଶ୍ନ ଦେଖିବା ଚଉଦ ନମ୍ବର କ'ଣ ଅଛି ভারতীয় সংঘীয় ব্যবস্থার ডেসটি রাজ্য ও ডেসটি কেন্দ্রশাসিত অঞ্চল ভারতীয় সংঘীয় ব্যবস্থা ডেসটি রাজ্য ডেসটি কেন্দ্রশাসিত অঞ্চল বর্তমান সুদ্ধা বর্তমান কতোটি অর্থন আঠাইশটি রাজ্য অম্মু কাশ্মীর এর বাদ দিয়েছে তেমন ভারতীয় সংঘ রাষ্ট্রে অঠাইশটি রাজ্য অ নটি কেন্দ্রশাসিত অঞ্চল অ জম্মু কশ্মীর আদাখ এই দুইটা অধিকা আছে আমার সাতটি কেন্দ্রশাসিত অঞ্চল লা এই দুটো মিশিকি গেল ন তাহলে অজ্য নটি কেন্দ্রশাসিত অঞ্চল অপরে দেখা পনেরো নম্বর প্রশ্ন কী পনেরো নম্বর ডেসঙ্ মতরে ভারত এক অর্ধরাষ্ট্র ড মতো ভারত এক অর্ধরাষ্ট্র উত্তর কণ হব কেশি হৈয়ার কণ হব কেসি হয়ার এইটি উত্তর হব কেশি হৈার কেশি হৈার মতরে ভারত এক অর্ধরাষ্ট্র

রাজ্য তালিকার ডেসটি বিষয় অ্যাজ্য তািকার ডেসটি বিষয় এইটি উত্তর রাজ্য তালিকার ডেসটি বিষয় কতোটি বিষয় অষট্ঠিটি অজ্য তািকার ডেসটি বিষয় অতটি একষিটি তারপরে দেখব যুগ্ম তািকা যুগ্ম তালিকার ডেসটি বিষয় অুগ্ম তািকার ডেসটি বিষয় অুগ্ম কতটি অবনটি অইটি উত্তর হব বাবনটি যুগ্ম তািকার বাবনটি বিষয় অুগ্ম তািকার কতটি

ରାଷ୍ଟ୍ରପତି ଅର୍ଥ ଆୟୋଗ ଭାରତରେ ଗଠନ କରିଥାନ୍ତି ତାପରେ କୋଡ଼ିଏ ନମ୍ବର ପ୍ରଶ୍ନ କୋଡ଼ିଏ କ'ଣ ଅଛି ଅର୍ଥ ଆୟୋଗର କାର୍ଯ୍ୟକାଳ ଡେସ୍ ବର୍ଷ ଅର୍ଥ ଆୟୋଗର କାର୍ଯ୍ୟକାଳ ଡେସ୍ ବର୍ଷ କ'ଣ ଉତ୍ତର ହେବ ଅର୍ଥ ଆୟୋଗର କେତେ ବର୍ଷ କାର୍ଯ୍ୟକାଳ କେତେ ବର୍ଷ ଏଇଟା ବି କହିଥିଲି କେତେ ବର୍ଷ ପାଞ୍ଚ ବର୍ଷ କେତେ ପାଞ୍ଚ ବର୍ଷ ଏଇଠି ପାଞ୍ଚ ହେବ ପାଞ୍ଚ ବର୍ଷ ଅର୍ଥ ଆୟୋଗର କାର୍ଯ୍ୟକାଳ ପାଞ୍ଚ ବର୍ଷ ଗଲା ତାପରେ ଏକୋଇଶ ନମ୍ବର ପ୍ରଶ୍ନ ଦେଖିବା একৈশ নম্বৰ ডেছ হ'ল সাৰ্বভৌম ৰাষ্ট্ৰ মানৰ এক হুগুৰা সংগঠন ডেছ হ'ল ডেছ হ'ল সাৰ্বভৌম ৰাষ্ট্ৰ মানৰ এক হুগুৰা সংগঠন কণ উত্তৰ হ'ব কেৰ হ'ব এইটি উত্তৰটা হ'ব ডেছ হ'ল সাৰ্বভৌম ৰাষ্ট্ৰ মানৰ এক হুগুৰা সংগঠন কণ উত্তৰ হ'ব সংগ্ৰাষ্ট্ৰ কণ হ'ব সংগ্ৰাষ্ট্ৰ সংৰাষ্ট্ৰ উত্তৰ কণ হ'ব সংগৰাষ্ট্ৰ তাৰ দেখিবা ବାଇଶ ନମ୍ବର ପ୍ରଶ୍ନ ଦେଖିବା ସଂସଦ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଏବଂ ଡେସ୍ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ ସଂସଦ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଏବଂ ଡେସ୍ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ କେଉଁଠି ଠିକ ଉତ୍ତର ହେବ ଯୁଗ୍ମ ଉତ୍ତର କ'ଣ ଯୁଗ୍ମ ତାଲିକା ଏଇଠି ହେବ ଯୁଗ୍ମ ତାଲିକା କ'ଣ ହେବ ଯୁଗ୍ମ ତାଲିକା ଯୁଗ୍ମ ତାଲିକାଭୁକ୍ତ ବିଷୟରେ ଆଇନ ପାଳୟ କରିଥାଏ ସଂସଦ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଏବଂ যুগ্ম তালিকাভুক্ত বিষয় আইন প্রণয়ন করে থাকে তবে দেখা নম্বর তেইশ দেখা তেইশ নম্বর নম্বর তেইশ কানাডা এক রাষ্ট্র কানাডা এক ডেসংীয় রাষ্ট্র কণ উত্তর হব কানাডা এক সংঘীয় রাষ্ট্র কণ উত্তর হব এই উত্তরটা হব কেন্দ্র অপসারী কেন্দ্র অপসারি রাষ্ট্র সংঘীয় রাষ্ট্র কানাডা এক কেন্দ্র অপসারি সংঘীয় রাষ্ট্র তাপরে চবিশ নম্বর প্রশ্ন দেখবা চবিশ নম্বর ভারতের যুগ্ম তালিকাভুক্ত বিষয় কু কেন্দ্র রাজ্য মধ্যে বাদ দেখেলে ডেস আইন বড়বতর রয়ে ভারতের যুগ্ম তালিকাভুক্ত বিষয়ু নেই কেন্দ্ৰ ৰাজ্যধ্যাদা ডেছ আইন বলবৎৰ ৰো উত্তৰ হ'ব কেন্দ্ৰীয় আইন কেন্দ্ৰীয় এইটো উত্তৰ হ'ব কেন্দ্ৰীয় ভাৰতৰ যুগ্ম তালিকাভুক্ত বিষয়ক কেন্দ্ৰ ৰাজ্যবাদ দেখা দিলে কেন্দ্ৰীয় আইন বলবৎৰ ৰ্ৰৰ আইনটি বলবৎৰ ৰখিবা পঁচিছ নম্বৰ প্ৰশ্ন দেখিব পঁচিছ নম্বৰ জৰুৰীকালীন পাৰ্থিতিৰে ৰাজ্য তালিকাভুক্ত বিষয়ৰে ডেছ আইন প্ৰণয়ন কৰি থাকে জৰুৰীকালীন পাৰ্থিতিৰে ৰাজ্য তালিকাভুক্ত বিষয়ে ডেছ আইন প্ৰণয়ন কৰি থাকে কি আইন প্ৰণয়ন কৰি থাকে জৰুৰীকালীন পাৰ্থিতি সংসদ কণ সংসদ জৰুৰীকালীন পাৰ্থিতিৰে ৰাজ্য তালিকাভুক্ত বিষয়ৰে সংসদ আইন প্ৰণয়ন কৰি থাকে তাৰপৰা দেখা ছবিশ নম্বৰ প্ৰশ্ন ଭାରତ ହେଉଛି ଡେସ୍ ରାଜ୍ୟମାନଙ୍କର ଏକ ଅବିଲପ୍ୟ ସମାହାର ଭାରତ ହେଉଛି ଡେଶ ରାଜ୍ୟମାନଙ୍କର ଏକ ଅବିଲପ୍ୟ ସମାହାର ଅଟେ ବିଲପ୍ୟ ଉତ୍ତରକାଣ୍ଡ ବିଲପ୍ୟ ରାଜ୍ୟମାନଙ୍କର ଏକ ଅବିଲପ୍ୟ ସମାହାର ଭାରତ ହେଉଛି ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲପ୍ୟ ସମାହାର ତାପରେ ଦେଖିବା ନମ୍ବର ଟ୍ୱେଣ୍ଟି ସିକ୍ସ ଗଲା ନମ୍ବର ଟ୍ୱେଣ୍ଟି ସେଭେନ୍ ଭାରତ ଆକୃତିରେ ସଂଘୀୟ ମାତ୍ର କାର୍ଯ୍ୟତଃ ଡେସ୍ ଭାରତ ଆକୃତିରେ ସଂଘୀୟ ମାତ୍ର କାର୍ଯ୍ୟତଃ ଡେସ୍ କ'ଣ ଉତ୍ତର ହେବ ଉତ୍ତର ହେବ ଐକିକ ଭାରତ ଆକୃତିରେ ସଂଘୀୟ ମାତ୍ର କାର୍ଯ୍ୟତଃକ ଭାରତ ଆକୃତିରେ ସଂଘୀୟ ମାତ୍ର କାର୍ଯ୍ୟତଃକି ହେବ ଐକିକ ଅଠେଇଶ ନମ୍ବର ପ୍ରଶ୍ନ ଦେଖିବା କେବଳ ଡେସର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିପାର ପାରିବାର କ୍ଷମତା ରହିଅଛି କେବଳ ଦେଶର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବାର କ୍ଷମତା ରହିଅଛି କ'ଣ ଉତ୍ତର ହେବ ଉତ୍ତର କ'ଣ ହେବ ଏଇଟା କହିଛି ଆଗରୁ କେବଳ କାହାର ଅଛି ରାଜ୍ୟସଭା ଏଇଠି ଉତ୍ତର ହେବ କ'ଣ ରାଜ୍ୟସଭା କେବଳ ରାଜ୍ୟସଭାର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବାର କ୍ଷମତା ରହିଅଛି ଅଣତିରିଶ ନମ୍ବର ପ୍ରଶ୍ନ ଦେଖିବା ଏଇଟା ଗୋଟେ ଉଠାଇଦେବା ଅନ୍ତିରେ କ'ଣ ଅଛି ଡେସ୍ ତାଲିକାଭୁକ୍ତ ବିଷୟରେ ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାନ୍ତି ଡେସ୍ ତାଲିକାଭୁକ୍ତ ବିଷୟରେ ଉଭୟ ସଂସଦ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାନ୍ତି କେଉଁଥିରେ ଯୁଗ୍ମ ବା ମିଳିତ ଯୁଗ୍ମ ଯୁଗ୍ମ ବା ମିଳିତ ତାଲିକାଭୁକ୍ତ ବିଷୟରେ ଉଭୟ ସଂସଦ ଅଦ ଉଭୟ ସଂସଦ ରାଜ୍ୟ ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପାଳନ କରିଥାନ୍ତି ଯୁଗ୍ମ ତାଲିକାଭୁକ୍ତ ବିଷୟରେ ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପାଳନ କରିଥାନ୍ତି ତିରିଶ ନମ୍ବର ପ୍ରଶ୍ନ ଦେଖିବା ତିରିଶରେ କ'ଣ ଅଛି ଡେସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ ସମୀକ୍ଷା କରିଥାନ୍ତି ଦେଶ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ ସମୀକ୍ଷା କରିଥାନ୍ତି ଠିକ୍ଟି କ'ଣ ହେବ ଏଇଠି ଲେଖା ହେବ অৰ্থ আয়োগ কণ হ'ব অৰ্থ আয়োগ অৰ্থ আয়োগ কেন্দ্ৰ ৰাজ্যান আৰ্থিক সম্পৰ্ক সমীক্ষা কৰি থাকা ত' আজিৰ ভিডিঅ'কু এই ৰখিবা তিৰিছ টি প্ৰশ্ন আলোচনা কলে আৰু ভিডিঅ'টি কেমি লাগিল কমেণ্টছ মানে জনাইবে কি যদি ডাউট ৰা কমেণ্টছ মানে জানাই আদি চেনেলক এপৰ্ন্ত্ৰাইব কৰি নাথাকে চেনেল কুসক্ৰাইব কৰিব বেল আইকন ক্লিক কৰিবে ताले परवर्ती वीडियो नोटिफिकेशन तुम पाक सब आगे पहुँची जीव धन्यवाद जोटी था भल था सुखर था मजार था थैंक्स था। फर वाचिंग